ବିକାଶକୁ ଆମେ ସମସ୍ତେ ସ୍ୱାଗତ କରିବା କଥା, କିନ୍ତୁ ଆଖି ବନ୍ଦ କରିକିରି ବିକାଶ ନାଁରେ ଯାହା ଚାଲିଛି ତାକୁ ଗ୍ରହଣ କରିବା କେବେ ବି ଉଚିତ ନୁହେଁ। ଧର୍ମସ୍ଥାନ ଓ ମନ୍ଦିର ଗୁଡ଼ିକ ଓଡ଼ିଆ ସ୍ୱାଭିମାନ ଆସ୍ଥା ବିଶ୍ୱାସର କେନ୍ଦ୍ରବିନ୍ଦୁ ଏବଂ ପ୍ରତ୍ୟେକ ଧର୍ମପରାୟଣ ଓଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କ ଛତ୍ରଛାୟାରେ ଥିବା ସବୁ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରି ଅପାର ସୁଖ ଶାନ୍ତି ଲାଭ କରନ୍ତି ଏବଂ ଏହି ଧର୍ମସ୍ଥାନ ଓ ମନ୍ଦିରର ରକ୍ଷଣବେକ୍ଷଣ ସୁରକ୍ଷା ଏସବୁ ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ। ୟାକୁ ଆମେ ଅଣ ଓଡ଼ିଆଙ୍କ ଉପରେ ଛାଡ଼ିପାରିବା ନାହିଁ। ଯେଉଁ ଗୋଟେ କଥାରେ ଅଛି, ଧର୍ମ ରକ୍ଷତି ରକ୍ଷିତଃ, ୟାର ଅର୍ଥ ଯେ ଆମେ ଧର୍ମକୁ ରକ୍ଷା କଲେ ଧର୍ମ ଆମର ରକ୍ଷା କରିବ। କିନ୍ତୁ ଏବେ ଓଡ଼ିଶାରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଓଡ଼ିଶାରେ ବିପରୀତ ହାୱା ଚାଲିଛି। ସରକାର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ସାଙ୍ଗେ ମିଶିକିରି ତାଙ୍କ କବଳରେ ଅଛନ୍ତି। ବିଜୁ ଜନତା ଦଳ ଓଡ଼ିଶା ପାଇଁ କାଳ ପାଲଟିଛି ଏବଂ କଳା ପାହାଡ଼ ଆତଙ୍କରେ ପୁଣି ଆଉଥରେ ଓଡ଼ିଶା କବଳିତ ହୋଇଛି। 5G ରୂପାନ୍ତିକରଣ ନାଁରେ ଓଡ଼ିଶାର ଧର୍ମକ୍ଷେତ୍ର ସହିତ ଖେଳ ଚାଲିଛି। ଗତ ବର୍ଷ ନିର୍ବାଚନକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ପୁରୀ ଶ୍ରୀମନ୍ଦିରକୁ ବାଦ ଆହୁରି 2000 କୋଟି ବିଭିନ୍ନ ଦେବସ୍ଥାନ ଧର୍ମସ୍ଥାନ ଏବଂ ମନ୍ଦିରକୁ ଅନୁଦାନ ଦେଉଛନ୍ତି ବିକାଶର କାମ କରିବା ପାଇଁକି। ଏଭଳି ଗୋଟେ ପ୍ରଚାର ଚାଲିଛି। ଏଇ 2000 କୋଟି କେଉଁ ମନ୍ଦିରକୁ କେତେ ଦିଆହେଇଛି, ମୋ ପାଖରେ ଯାହା ଯେତିକି ତଥ୍ୟ ଅଛି, ଆଖଣ୍ଡଳମଣି ମନ୍ଦିରକୁ ଦିଆହେଇଛି 28 କୋଟି, ମା ସମଲେଶ୍ୱରୀଙ୍କୁ 200 କୋଟି, ତାରା ତାରିଣୀ ପୀଠକୁ 70 କୋଟି, ଉଗ୍ରତାରା ମାଙ୍କର ପବିତ୍ର ପୀଠକୁ 19 କୋଟି, କଟକ ଚଣ୍ଡୀ ମନ୍ଦିର 70 କୋଟି, ବିରଜା କ୍ଷେତ୍ର 200 କୋଟି, କଣ୍ଟିଲ ନୀଳମାଧବ 100 କୋଟି, ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ର 280 କୋଟି, ଖିଚିଙ୍ଗ କିଚକେଶ୍ୱରୀ ମନ୍ଦିର 10 କୋଟି, ମୟୂରଭଞ୍ଜର ଦେବକୁଣ୍ଡ 14 କୋଟି, ଭୀମକୁଣ୍ଡ 7.5 କୋଟି, ବଳଦେବଜୀଉ 8.5 କୋଟି, ମା ସାରଳାଙ୍କ ପୀଠ 42 କୋଟି। ଇଏ ସବୁ ତଥ୍ୟ ଯାହା ପବ୍ଲିକ ଡୋମେନରୁ ମୁଁ ସଂଗ୍ରହ କରିପାରିଲି, ମୁଁ ଆପଣଙ୍କ ଆଗରେ ରଖୁଛି। ୟାକୁ ଆପଣଙ୍କ ଆଗରେ ତଥ୍ୟ ରଖିବାର ଉଦ୍ଦେଶ୍ୟ, ପ୍ରକୃତରେ ଏତିକି ଅନୁଦାନ ଦିଆହେଇଛି ୟା ଉପରେ ଠିକ୍ଠାକ୍ କାମ ଚାଲିଛି ନା ବିକାଶ ନାଁରେ ଏ ଟଙ୍କାକୁ ହରିଲୁଟ୍ କରିବାର ଯୋଜନା ହେଉଛି। ମୁଁ ଯାହା ବୁଲିକିରି ଓଡ଼ିଶାର ବିଭିନ୍ନ ମନ୍ଦିର ଦେବସ୍ଥାନ ବୁଲିକି ଯାହା ଦେଖୁଛି, ନିମ୍ନମାନର କାମ ହେଉଛି। ଆଉ ଯେତିକି ଅନୁଦାନ ଦିଆହେଇଛି, ଧରନ୍ତୁ 30 କୋଟି କୁହାହେଲା, 30 କୋଟି ଅମୁକ ପୀଠ ପାଇଁ ଦିଆହେଇଛି, ସେଇଠି 50 ଲକ୍ଷ 60 ଲକ୍ଷ 80 ଲକ୍ଷର କାମ କରିକିରି କଣ୍ଟ୍ରାକ୍ଟର କହୁଛନ୍ତି କାମ ସରିଗଲା, ଏତିକିରେ ହେଇଗଲା। ଲୋକାଲ ଲୋକଙ୍କୁ କିଛି ପଚରାଯାଉନି, ମନ୍ଦିର ସାଙ୍ଗରେ ସମ୍ପୃକ୍ତ ସେବାୟତମାନଙ୍କୁ ବା ମନ୍ଦିର ଟ୍ରଷ୍ଟିକୁ କିଛି ପଚରା ହେଉନି। ତେଣୁ ଇଏ ସବୁକୁ ଆଖି ଆଗରେ ରଖିକିରି ମୁଁ ସମସ୍ତ ମନ୍ଦିରର ପୂଜକ ଟ୍ରଷ୍ଟି ଶ୍ରଦ୍ଧାଳୁ ଏବଂ ଜନସାଧାରଣଙ୍କୁ ନିବେଦନ କରିବି ଯେ ଇଏ ଆପଣଙ୍କ ଟଙ୍କା ଏବଂ ଆପଣଙ୍କ ଠାକୁର। ଆପଣଙ୍କ ଅଞ୍ଚଳରେ ହେଉଥିବା ବିକାଶ କାମ କିଭଳି ଭାବରେ ହେଉଛି ଏ ଦେବସ୍ଥାନ ମାନଙ୍କରେ, ତା ଉପରେ ଆପଣମାନେ ଗୁରୁତ୍ୱ ଦେଇକରି ଜାଣିବାର ଆବଶ୍ୟକତା ରହିଛି। ଦେବୋତ୍ତର ବିଭାଗ ପାଖରେ ଏ ସବୁର ଖବର ଅଛି କି ନାହିଁ ଏବଂ ଏ ବିକାଶ କାମରେ ଦେବୋତ୍ତର ବିଭାଗ ତାର ତତ୍ତ୍ୱାବଧାନ କରୁଛି କି ନାହିଁ, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଆମେ ଏଇ ମନ୍ଦିର ମାନ କିଏ କରୁଛନ୍ତି, କଣ୍ଟ୍ରାକ୍ଟ କିଏ ନେଇଛି, କଣ୍ଟ୍ରାକ୍ଟର ଲୋକାଲ ଲୋକକୁ ଦିଆହେଇଛି ନା 5G ସିଧାସଳଖ ଭୁବନେଶ୍ୱରରୁ କଣ୍ଟ୍ରାକ୍ଟ ଡେପୁଟ କରିଛନ୍ତି, କେତେ ଟଙ୍କାରେ କଣ୍ଟ୍ରାକ୍ଟ ନିଆହେଇଛି, କେଉଁ ଧରଣର କାମ ହେଉଛି, କି କାମ ହେଉଛି, ଟ୍ରଷ୍ଟ ମନ୍ଦିର ଟ୍ରଷ୍ଟିମାନଙ୍କୁ ପଚରା ପଚରି କରିକିରି କାମ ହେଉଛି ନା ନାହିଁ, କଣ୍ଟ୍ରାକ୍ଟର ମନ ଇଚ୍ଛା କାମ କରୁଛନ୍ତି, ଏସବୁ କଥାକୁ ଜାଣିବା ନିରୀକ୍ଷଣ କରିବା ଆମରି ମାନଙ୍କର ହିଁ ଦାୟିତ୍ୱ। ଯଦି କେଉଁଠି ଆପଣଙ୍କୁ ଲାଗୁଛି ବ୍ୟତିକ୍ରମ ହେଉଛି ବୋଲି, ତାକୁ ତୁରନ୍ତ ଆପଣମାନେ ସ୍ୱର ଉଠାନ୍ତୁ, ତାର ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ। ଆଜିକାଲି ସୋସିଆଲ ମିଡ଼ିଆ ବହୁତ ବଡ଼ ଅସ୍ତ୍ର ହୋଇଛି, ଏଇଟା ସମସ୍ତଙ୍କୁ ଜଣାଇବା ବ୍ୟତିକ୍ରମ ହେଉଛି ବୋଲି, ଏଇଟା ମଧ୍ୟ ଆମମାନଙ୍କର ଦାୟିତ୍ୱ।
मुख्य विषय मंदिर मानकर नीति कांति परंपरा ऐतिह सहित कौन सी प्रकार क्षति हवा उचित नुहे कौन सी व्यतिक्रम जदि होउची ताकू मध्य पॉइंट आउट करिबा होउची आम मानकर दायित्व एवं ये आम मानकर ही पैसा को 5T पैसा नुह कि को तमिलनाडुर पैसा मध्य नुह आसंतु आम समस्ते मिलीमिशिकिरी विपदरु आम राज्य को आम संस्कृति को आम ऐतिह को आम परंपरा को अक्षुण्ण रखिबा एवं सुरक्षित रखिबा। जदि आपणको आम वीडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।